ମାମୁ ମାମୁ ସେ ରାୟଗଡ଼ାରେ ତ ତମର ସେ ଗାଡି ଚଲେଇ ଚଲେଇ ନଖ ଉପୁଡି ଗଲା ଆଉ ନଖ ନାହିଁ ସେଥିପାଇଁ କହିଲି ମାନେ କିସ ହବ ତାର ଯେମାନେ ସେ କାମ କିଛି କରୁନି ବସି ଖାଉଛି ମାମୁଙ୍କ ଗୋଡର ଖଣ୍ଡିଆ ହେଇଯାଇଛି କାମ କରୁନ ସେତିକି ମାର ମା ମାମୁଙ୍କ ଗୋଡର ଖଣ୍ଡିଆ ହେଇଯାଇଛି ମାମୁ ତମ ଗୋଡର ଖଣ୍ଡିଆ କେମିତି ହେଲା ତୁ ତ ମୋରି ମୁଣ୍ଡ ପରେ ଢାଳୁଛୁ ପୁଣି ଉପରେ ଗାଧୋଇ ଗାଧୋଇ ହେଇଗଲା ହେଇଗଲା ଯାଉଛୁ।